ଚିକେନ୍ ବର୍ଗର୍ ବନେଇବା, ସେଥିପାଇଁ ମୁଁ ଏଠି ଚିକେନ୍ ମ୍ୟାରିନେଟ୍ କରିବି। ତା ପାଇଁ କ'ଣ କ'ଣ ନେଇଛି ଦେଖିନିଅନ୍ତୁ। ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ, ସୋୟା ସସ୍, ରେଡ୍ ଚିଲି ସସ୍, କିଛି କଟା ପିଆଜ, ଫାଳେ ଲେମ୍ବୁ, ଗୋଟେ ଅଣ୍ଡା, ଏବେ ସବୁକୁ ଭଲ ଭାବେ ଚକଟି ନେବି। ତାକୁ ଗ୍ରାଇଣ୍ଡ କଲେ ବି ହେଇଥାନ୍ତା, ମୁଁ ଏଠି ଗ୍ରାଇଣ୍ଡ କଲିନି। ଆଗରୁ ଚିକେନକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଥିପାଇଁ ମୁଁ ଏଠୁ ଭଲ ଭାବରେ ଚକଟି ନେବି। ମୁଁ ବି ଭଲ ଭାବେ ଚକଟି ନେଇଛି, ଏବେ ଛୋଟ ଛୋଟ ଗୋଲ ବନେଇଲି ବି। ଏଇଭଳିଆ ମୁଁ ସବୁତକ ବନେଇ ନେବି। ଏବେ ଗୋଲ ବନେଇ ନେଇଛି, ଏବେ ତାୱା ଗରମ ହେଇଗଲାଣି, ଏବେ ରିଫାଇନ୍ ତେଲ ପକେଇ ନେବି। ତେଲ ଗରମ ହେଲାଣି, ଏବେ ଏମିତି କରିକି ମୁଁ ଏବେ ସବୁତକ ଏମିତି କରିନେବି। ମୁଁ ଏବେ ସବୁତକ ଏମିତି କରିନେଇଛି, ଏବେ ରେଡ଼ି ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବି, ଗୋଟେ ଚାମଚ ମେୟୋନିଜ୍, ଆଉ ଚାମଚ ଗୋଟେ ଚାମଚ ରେଡ୍ ଚିଲି ସସ୍। ଏବେ ଏସବୁ ଭଲ ଭାବେ ଗୋଳେଇ ନେବି। ଏବେ ଭଲ ଭାବରେ ଗୋଳେଇ ନେଇଛି, ଏବେ ମୁଁ ଏକୁ ଏଠି କାଟି ନେବି।
ଏବେ ମୁଁ ଏଠି କାଟି ନେଲି। କଢ଼ାରେ ଗୋଟେ ଚାମଚ ଘିଅ ପକେଇବା। ଭଲ ଭାବେ ଏବେ ଶେଖି ନେଇଛି। ଏବେ ବର୍ଗର ବନେଇ ନବ। ଦେଇଦବ। ଘରେ ବନେଇକି ରେଡ଼ି ହେଇଗଲା।